हेलो भाई भौणी मानक मोर समस्त नमस्कार। आज सकाल सकाल आम आड़े बहुत वर्षा देला। मु रात ड्यूटी जाइए बर्तमान सुधा मु घर को पहुँचनी बर्तमान सुधा मो पहुँचवा कथा जे सकाल सकाल आस आस अधा रास्तार वर्षा देदेला एवं बहुत हैरान रे पड़ जाऊँगी। तो आपण आड़े वर्षा दौर ना दौनी से कमेंट मध्यम जनइबे। ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ ବର୍ଷା ଦେଉଛି, କେମିତି ପାଣି ବହୁତ ସାରା ଜମିଗଲାଣି। ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ କେତେ କ'ଣ ପାଣି ଜମି ଯାଇଛି ଏବଂ ସାମ୍ନାରେ ଇଣ୍ଡିକେଟର ଠିଆ ହେଇଛି ଏବଂ ଏପଟେ ଦେଖିପାରୁଥିବେ ଆପଣମାନଙ୍କୁ ଦେଖେଇବି ଏଇ ଗଛ ପାଖରେ ଗୋଟେ ଲୋକମାନେ ଠିଆ ହେଇଛନ୍ତି ଛତା ଧରିକରି ଏବଂ ବହୁତ ପ୍ରବଳ ବର୍ଷା ଦେଉଛି। ସକାଳୁ ଦେଉଛି ଏ ପର୍ଯ୍ୟନ୍ତ ଘଣ୍ଟା ପାଣି ସାଙ୍ଗମାନେ ଆପଣଙ୍କ ଆଡ଼େ ବର୍ଷା ଦେଉଛି ନା ଦେଉନି ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଅତି ଶୀଘ୍ର ଜଣାଇ ଦିଅନ୍ତୁ। କାହିଁକିନା ଆଜିକା ଡେଟ୍ରେ କେଉଁ ଜାଗାରେ ବହୁତ